ପିଲାମାନେ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ଆମ ଦେଶର ଭୂମିରୂପ ଓ ଜଳବାୟୁ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଆମେ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ଜାଣିବା। କହିଲ ପିଲାମାନେ, ତୁମେ କେବେ ଜଙ୍ଗଲକୁ ବୁଲିବାକୁ ଯାଇଛ କି? ଆଚ୍ଛା, ତୁମର ଜଙ୍ଗଲ ଦେଖିବା ପାଇଁ ଆଗ୍ରହ ଅଛି କି ନାହିଁ? ଆଜି ଆମେ ସେଇ ଜଙ୍ଗଲ ବିଷୟରେ ବହୁତ ଗୁଡ଼ାଏ କଥା ଜାଣିବା। ଜଙ୍ଗଲରେ ବହୁତ ବିଭିନ୍ନ ପ୍ରକାରର ବୃକ୍ଷଲତା ଥାଏ। ପଶୁପକ୍ଷୀ ମାନେ ଥାନ୍ତି। ନଦୀ ଝରଣା ମଧ୍ୟ ଜଙ୍ଗଲ ଦେଇ ବହି ଯାଇଥାଏ। ତାହେଲେ ଜଙ୍ଗଲ ଆମର ଗୋଟିଏ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମଧ୍ୟ ପାଇଥାଉ। ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ଇତ୍ୟାଦି ମଧ୍ୟ ପାଇଥାଉ। ଜାଣିଛ ପିଲାମାନେ, ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏହାର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ ହୋଇଛି। ଲୋକମାନେ ବୁଝି ନ ପାରି ଜଙ୍ଗଲରୁ ବୃକ୍ଷଲତା କାଟି ଦେଇଥାନ୍ତି, ଯାହା ଫଳରେ ଆମର ବହୁତ କ୍ଷତି ହୋଇଥାଏ। ପରିବେଶ ଦୂଷିତ ହୋଇଥାଏ। ଜଙ୍ଗଲରେ ପଶୁ ପକ୍ଷୀଙ୍କ ସଂଖ୍ୟା ଲୋପ ପାଇଯାଏ। ବୃଷ୍ଟିପାତରେ ମଧ୍ୟ ନିୟମିତତା ରହେ ନାହିଁ। ପରିବେଶ ଅସନ୍ତୁଳିତ ହୋଇଯାଏ। ତେଣୁ ଆମେ ଜଙ୍ଗଲର ସୁରକ୍ଷା କରିବା, ନୂତନ ଗଛ ଲଗାଇବା, ପୁଣି ଥରେ ଏହାକୁ ପୁନରୁଦ୍ଧାର କରିବା। ଆଜି ତ ପିଲେ ଜଙ୍ଗଲ ସମ୍ପଦ ବିଷୟରେ ଜାଣିଲ। ଏହାପରେ ଆମେ ଆହୁରି ଅଲଗା ସମ୍ପଦ ସମ୍ବନ୍ଧରେ ଜାଣିବା। ଆଜି ପାଇଁ ଏତିକି। ଧନ୍ୟବାଦ।